ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ ପୁଣି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ବନ୍ତଳା ଥାନା ମରଣ୍ଡା ଗାଁରେ ଆଜି ସକାଳୁ ଏହି ଅଘଟଣ ଘଟିଛି। ମୃତ ବୃଦ୍ଧା ଜଣକ ହେଲେ ଝଟକ ବେହେରା। ସେ ବାଡ଼ିରେ ଆମ୍ବ ଗୋଟାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଖବର ପାଇ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ତେବେ ଜିଲ୍ଲାରେ ହାତୀ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଛି। ଗତ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ ଜିଲ୍ଲାରେ 15ରୁ ଉର୍ଦ୍ଧ ହାତୀ ଆକ୍ରମଣରେ ମୃତ୍ୟୁ ହେଲାଣି। ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ ପୁଣି ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ବନ୍ତଳା ଥାନା ମରଣ୍ଡା ଗାଁରେ ଆଜି ସକାଳୁ ଏହି ଅଘଟଣ ଘଟିଛି। ମୃତ ବୃଦ୍ଧା ଜଣକ ହେଲେ ଝଟକ ବେହେରା। ସେ ବାଡ଼ିରେ ଆମ୍ବ ଗୋଟାଉଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଖବର ପାଇ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ତେବେ ଜିଲ୍ଲାରେ ହାତୀ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସମରେଶ ନାଥ, ଅନୁଗୁଳ ରିପୋର୍ଟର। ସମରେଶ, କ'ଣ ସୂଚନା ରହୁଛି? ବୃଦ୍ଧାଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି, କ'ଣ କହୁଛନ୍ତି ଗ୍ରାମବାସୀମାନେ ଏବଂ କେଉଁଭଳି ସ୍ଥଳରେ ଏଭଳି ଘଟଣା ଘଟିଲା, ହାତୀ ଆକ୍ରମଣର ଶିକାର ହେଲେ ସେ? ଦେଖନ୍ତୁ, ଆଜି ଭୋରରୁ ହିଁ ସେତେ ଘଟଣାଟି ଘଟିଥିଲା। ଯେତେବେଳେ ବୃଦ୍ଧା ଜଣଙ୍କ ତାଙ୍କ ନିଜ ବାଡ଼ି ପଟେ ଯୋଉ ଆମ୍ବ ଗଛ ଅଛି, ଆମ୍ବ ତୋଟାକୁ ଯାଇଥିଲେ, ଆମ୍ବ ଗୋଟାକୁ ଯାଇଥିଲେ। ସେଇ ସମୟରେ କିଛି ହାତୀ ପଲ ସେଠାରେ ଥିବା ସେମାନେ ସେମାନେ ଜାଣିପାରିନଥିଲେ। ସେ ହାତୀ ପଲ ଭିତରୁ ଗୋଟିଏ ହାତୀ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲା, ଯାହାଫଳରେ କି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ତ ଏଇ ଯୋଉ ମୃତ୍ୟୁ, ତାଙ୍କର ମୃତ୍ୟୁ ପରେ ଗାଁରେ ଉତ୍ତେଜନା ସାମାନ୍ୟ ଦେଖାଦେଇଛି, କାରଣ ବନ ବିଭାଗର ବାରମ୍ବାର ଯୋଉ ଭୁଲ ସୂଚନା ରହୁନାହିଁ ସେମାନେ ଗ୍ରାମ ଲୋକଙ୍କ ପ୍ରତି, ଯେଉଁଥିପାଇଁ କି ସେମାନେ ହାତୀର ଶିକାର ସେଥିପାଇଁ ସାମାନ୍ୟ ଉତ୍ତେଜନା ପରିସ୍ଥିତି ଦେଖା ହେଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଗାଁ ଲୋକଙ୍କର ଅଭିଯୋଗ ହେଉଛି ଯେ ହାତୀ ପୋଲ ଯେତେବେଳେ ଗାଁ ଭିତରକୁ ଆସୁଛନ୍ତି କିମ୍ବା ଗାଁ ପାଖାପାଖି ହେଉଛନ୍ତି, ସେତେବେଳେ ବନ ବିଭାଗର ଗାଁ ଲୋକଙ୍କୁ ସୂଚନା ଦେବାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ଗାଁ ଲୋକଙ୍କୁ ସେମାନେ ସୂଚନା ଦେବା କଥା ଯେ ହାତୀ ପାଖରେ ଅଛି, ବାହାରକୁ ବାହାରନ୍ତୁ ନାହିଁ କିମ୍ବା କେଉଁ ସମୟରେ ବାହାରକୁ ଯିବେ ସେ ନେଇକି ସୂଚନା ଦେବାର ରହିଛି। କିନ୍ତୁ ବନ ବିଭାଗ ଏ ନେଇ କୌଣସି ସୂଚନା ଦେଇନଥିଲା, ଯାହାଫଳରେ କି ବାରମ୍ବାର ଏଭଳି ଘଟଣା ଘଟୁଛି। ଆଉ ମରଣ୍ଡା ଗାଁରେ ଆଜି ହାତୀ ଆକ୍ରମଣରେ ପୁଣି ଜଣଙ୍କର ମୃତ୍ୟୁ ହୋଇଛି। ଯଦି ଆମେ ଦେଖିବା ଗତ ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାର ସେଇ ଯୋଉ ବନ୍ତଳା ଅଞ୍ଚଳ କୁହନ୍ତୁ କିମ୍ବା ତାର ଆଖପାଖ ଅଞ୍ଚଳ କୁହନ୍ତୁ, ଏଇ ଅଞ୍ଚଳରେ ପ୍ରାୟ 15 ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହେଲାଣି, ଯାହାକି ନିହାତି ଭାବରେ ସାଧାରଣ ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ଗୋଟେ ଚିନ୍ତାର ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଏଇ ଯୋଉ ହାତୀ ଭୟରେ ଲୋକ ନା ଚାଷ କରିପାରୁଛନ୍ତି, ନା ସକାଳେ ଭୋର ସମୟରେ ହଉ କିମ୍ବା ସନ୍ଧ୍ୟା ସମୟରେ ଆଉ ଘରୁ ପଦାକୁ ବାହାରି ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମରେଶ ସମସ୍ତ ସୂଚନା ପାଇଁ।